हेलो
चतुर्वचां पंचवटी बनई हरती तस्या तो हरत रावण नितार्थम जननी कथमति हरे भूकार मत शुणुवता सदर मंडली मोर उपस्थिति पाला अध्यक्ष अनिरुद्ध बेहरा महोदय एवं अड़ोशी पड़ोशी बंधुवर्ग विगत भाव में पदार्पण कर समस्त ठाकुर काम प्रथम सहयोग कर नना गोसाई समस्त नमस्कार सपरिवार वर्ग ग्रामवासी महोदय अड़ोशी पड़ोशी बंधुवर्ग मौसा मौसी मामू माई अजा आईमा प्रमुख परिवार वर्ग मान आज आम जजमान श्री अनिरुद्ध बाबू कनिष्ठ भ्राता ज्येष्ठ पुत्र सत्यनारायण स्वर्गारोहण पाला उत्सव आयोजन कर सत्यनारायण पाला मंच उपर ये नारायण स्वर्गारोहण पाला उत्सव आयोजन होगा तेणु ये जो षोलपाला से आमे पालाकार भाव में पहुंची सत्यनारायण स्वर्गारोहण पाला उत्सव नाम कीर्तन करवा जिते महाप्रभु आज स्वर्ग को विद्यमान करेंगे से जजमान महोदय ब्राह्मण सहित गाहन को निमंत्रण कले नना ठाकुर को स्थापना कर यार मार्ग हूँ सत्यनारायण षोलपाला उत्सव सत्यनारायण षोलपाला कौन अजयानंद वर्तमान आम पालाकार गाँव को पुष्पमाल्य उपढौकन मुद्रा सहित राणी से प्रेजेंटेशन तेणु आम से बालक को सत्यनारायण पाखे आपूर्ति करवा कमर धरती पाला फलताल पाखे अच्छी तेणु से प्रभु सत्यनारायण ये पिलार सर्वश्रेणी काले मंगल कामना कर सर्वरित मनन कर धन जन गोपलक्ष्मी परिवर्तित कर सर्व शांति प्रतिष्ठा करतु पालाकार भाव में पहुंचला आम करवा कौन ना प्रारंभिक क्रम तीनोटी पर्यायर गति करवा कारण ये हूँ सालनिया जो पालार उत्पत्ति स्थल विगत वर्ष मान बहुत पालाकार माने पाला परिवेशन आज स्वर्गारोहण कर अद्यावधि पाला क्षेत्र बहुत पालाकार माने आसी गाँव में पाला बढ़ुते पाला संपर्क किसी विचित्रता नहीं तेणु बहुत दूर पाला वाला आउे पाला पड़ी राति के 5-7 हजार कर 30-40 हजार टंका नौ किंतु आमे कहीं गाँव पाला वाला बड़ पाला बढ़ावा पाइले नहल बा कहीं गाँव कहीं अरे उत्सव में श्मशाने नीति श्लोक संग्रह सुरेंद्र छीड़ा हुआ बसुत तो सब नीति श्लोक शंकराचार्य प्रमाण कले बंधु बोली प्रकृत कहला बंधु क्या कहना कि मु पुओ बागर जी बोल दे समुद्र ना ना पुष्टवे पुष्टवे
ତମ ଘରେ କିଛି ଉତ୍ସବ ଲାଗିଛି ଯିଏ ତମ ଦ୍ୱାର ପାଖରେ ଛିଡ଼ା ହେଲା ସିଏ ତୁମର ପ୍ରକୃତ ବନ୍ଧୁ। ଘର ପାଖରେ ଉତ୍ସବ ହେଲେ ଆମେ ସତ୍ୟନାରାୟଣ ପୂଜା କରୁଛନ୍ତି ଗୋସାଇ ଆଗ ଆସିକି ଛିଡ଼ା ହେବେ ସେ ଆମର ବନ୍ଧୁ ଅଳସ ପଡ଼ୋଶୀ ମାନଙ୍କୁ ବନ୍ଧୁ। ବେସନ ପଡିଛି ଦୁଃଖ କାଳ ପଡିଛି ଦୁଃଖ କାଳ ପଡିଛି ତୁମ ଘରେ କିଛି ଦୁଃଖ ପଡିଛି ଯିଏ ତମ ଦ୍ୱାର ପାଖରେ ଆସିକି ଛିଡ଼ା ହେଇକି ପ୍ରବୋଧନା ସିଏ ତୁମର ପ୍ରକୃତ ଦୁର୍ଭିକ୍ଷ ଅନାଟନ ପଡିଛି ଦୁର୍ଭିକ୍ଷ ପଡିଛି ଛୁଆ ପିଲା ବଡ ଉପାସରେ ପଡିଛନ୍ତି ଯିଏ ତୁମ ଦ୍ୱାର ପାଖରେ ନାଇଁ ନାଇଁ ଆମେ ସରକାର କ୍ଷମା କର ଚାଉଳ ତା ହାତରେ ଆଉ ନାହିଁ ତାରି ପାଖରେ ପାଇ ବର୍ତ୍ତମାନ ଗାହାଣ ବ୍ରାହ୍ମଣ ଚାଉଳ ଗୁଣ୍ଠି ଆଳୁ ଆଉ ପାଉନାହାନ୍ତି। ଯଦି ତମେ ଶତ୍ରୁ ସଂକଟରେ ବନ୍ଧା ପଡିଛ ରାଜସ୍ୱରେ ବନ୍ଧା ପଡିଛ କୋର୍ଟ କଚେରୀରେ ବନ୍ଧା ପଡିଛ ସିଏ ତମକୁ ବେଲ କରି ମୁକୁଳେଇକି ଆଣିଲା ସିଏ ତୁମର ପ୍ରକୃତ ବନ୍ଧୁରେ ଶ୍ମଶାନେ ତିଷ୍ଠତି ସବାନ୍ଧବା ତମେ ମଶାଣିରେ ଛିଡ଼ା ହେଇଛ ଯାଉଛ ହେଲେ ଜଳସରପୁର ବାଟିଆ ପଡ଼ିଆରେ ଛିଡ଼ା ହେଲ ଚାରିଆଡକୁ ବାଟ ପଡୁଛି ଚୋଷା ଖଣ୍ଡ ପଟକୁ ବାଟ ବ୍ରାହ୍ମଣୀ କଳା ପଟକୁ ବାଟ ଏଣେ ବଜାରକୁ ବାଟ ଜଳସରପୁର ବାଟ ଜାମୁନି ସଡ଼କ ବାଟ ସେଇଠି ତମର ଭ୍ରମକୁ ଯିବ ଯିଏ ତମକୁ ମଶାଣିରେ ଛିଡ଼ା ହେଇ ବାଟ ବତେଇଲା ତାକୁ ଜାଣିବ ସିଏ ତୁମର ପ୍ରକୃତ ବନ୍ଧୁରେ। ତେଣୁ ଆମେ କାହିଁକି ଗାଁ ବାଲା ଆଇଲେ କଥାଟା ଥିଲା ଦକ୍ଷିଣ ଆସିଲେ ପଇସା ନେବେ ଆମେ ଗାଁ ବାଲା ଆଇଲେ ଖାଇଲେ ପିଇଲେ ଆନନ୍ଦ କଲେ ପୁଅର କର୍ମ କରିବା କଲ୍ୟାଣ କରିବା ଠାକୁରଙ୍କ ପାଖରେ 100 କୋଟିଏ ପଢିଛନ୍ତି ରାମ ନାମ ବବୁ ହୁ ତତ ବଳା ସେତି ହଉ ରାମ ଶୁଣ ଦିନେ ସର୍ଟରେ କହିବ ସଂସ୍କୃତରେ ଯିବା ଫଳପାଲା କଥା ବହୁତ ଅଛି। ଦିନେ ଯଶୋମତୀ ପାହାଚାର ଉଠି ଦଧି ମନ୍ଥନ କଲେ 1600 ଗୋପାଙ୍ଗନା ମାନେ ସମସ୍ତେ ପାହାଚାର ଉଠି ଦଧି ମନ୍ଥନ କରନ୍ତି କାହିଁକି ରାତି ପାଇଲେ ମଥୁରା ହାଟ ବସିବ ଦଧି ବିକିବାକୁ ଯିବେ ସେଥିପାଇଁ ସମସ୍ତେ କୃଷ୍ଣଙ୍କର ନିଜ ଭାଙ୍ଗିଗଲା ମା ଯଶୋଦା ଦଧି ମନ୍ଥନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଚରଚର ଶବ୍ଦକୁ ଶୁଣି କଳି ଅନ୍ଧାର ଭିତରେ ଗୁରୁଣ୍ଡି କୃଷ୍ଣ ଯାଇ ମା ଯଶୋଦାଙ୍କ ଭମକୁ ଜାବୁଡ଼ିକି ଧରି ପକେଇଲେ ଅନ୍ଧକାର ଭିତରେ ଭମଟା ଚକିଗଲା ଯଶୋଦା ନିରୀକ୍ଷଣ କରି ଚାହିଁଲେ ଦେଖିଲେ ନିଜର ପୁଅ କାଳିଆ କୃଷ୍ଣ ରାତିଟା କାଳିଆ କୃଷ୍ଣ କାଳିଆ ଅନ୍ଧକାର ଭିତରେ ଭଲ କରି ବାରି ହଉନାହିଁ ତେଣୁ ଦେଖିଲେ ପୁଅ ଆସିକି ଭମକୁ ଧରିଲାଣି ଯଶୋଦା କଲେ ତିନି ଅଝଟିଆ କାନୁ ତୋରି ପାଇଁ ମୁଁ ପାହାଚାର ଉଠି ଦଧି ମନ୍ଥନ କରୁଛି ରାତି ପାଇଲେ ତୁ ବ୍ୟସ୍ତ ହବୁ ମତେ ବାସି ପାଇକି କରେଇ ଦବୁନି ସେଇଥିପାଇଁ ମୁଁ ପାହାଚାର ତତେ ଶୋଇ ଦେଇକି ଆସି ଦଧି ମନ୍ଥନ କରୁ କରୁ ତୁ ପୁଣି ଆସି ମୋ ଖମ୍ବକୁ ଆବୁରେଇଲୁ ତାହେଲେ ପୁଅ ଶୋଇ ପଡିବୁ ମୁଁ ଦଧି ମନ୍ଥନ କରିବି ରେ ପୁଅ କହିଲା ନା ମା ତମ ବିନା ଏକୁଟିଆ ମତେ ନିଜ ଲାଗିବନି ତମେ ଚାଲ ମତେ ଗୋଟିଏ ଗପ କରିବ ସେ ଗପଟା ଶୁଣି ଶୁଣିକିରି ମୁଁ ଶୋଇ ପଡିବି ତମେ ତୁମ ଦଧି ମନ୍ଥନ କରିବ ସେଇଥିରେ ସହମତି କଲେ ମା ଯଶୋଦା ନେଇଗଲେ ପୁଅକୁ ପାଖରେ ଶୋଇଦେଲେ ପିଠିକି ହାତରେ ଚାପୁଡେଇ ଦେଲେ କହିଲେ ହେ ପୁଅ ଶୁଣୁ ମା ବିଚାର କଲେ ମନରେ କୋଉ ପ୍ରକାର ଗୋଟିଏ କଳ୍ପନାତୀତ ଗପ କହିବେ ଯାହାକୁ ଏ ପୁଅ ଶୁଣିବ ଭବିଷ୍ୟତରେ ମୋ ପୁଅ ବଡ ମଣିଷ ହବ ତେଣୁ ଯଶୋଦା ଭାବିଲେ ଜଣେ ବଡ ମଣିଷ ମହାପୁରୁଷଙ୍କର କଥା ମୋ ପୁଅକୁ କହିଲା ତେଣୁ କହିଲା ରାମ ମନା ମଙ୍ଗ ବାବୁ ଅଯୋଧ୍ୟା କଟକରେ ରାମ ନାମକ ଜଣେ ରାଜା ଥିଲେ ପିତୃମାତାଙ୍କ ପଞ୍ଚବଟୀ ବନେ ବିହରନ୍ତି ତାପରେ ପିତୃସତ୍ୟ ପାଳନ କରି ସେ ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ସ୍ୱପତ୍ନୀ ସୀତାଙ୍କ ସହିତ ପଞ୍ଚବଟୀ ବନରେ ବାସ କଲେ କୃଷ୍ଣ ଶୁଣିକି ଶେଷରେ ହୁ ମାରୁଥିଲା ଆଉ ବିଚାର କଲେ ତାହା ମୋ ପୁଅ କଥାଟା ଶୁଣୁଛି କହିଲେ ଆଉ ପଦେ କହିବା ପିତୃମାତାଙ୍କ ପଞ୍ଚବଟୀ ବନେ ବିହରନ୍ତି ତସ୍ୟାତ ହରକା ରାବଣ ଯେତେବେଳେ ପଞ୍ଚବଟୀ ବନରେ ସୀତା କୁଟୀର କରିଥିଲେ ଲଙ୍କାଧିପତି ରାବଣ ଆସି ସୀତାଙ୍କୁ ହରଣ କରିନେଲା ଏଇ ହରଣ କଥା ଶୁଣିବାକୁ ପାଇଲେ ଭଗବାନ କୃଷ୍ଣ ସେ ତ ଶୋଉଥିଲେ ଛାଇ ଲାଗୁଥିଲା
হঠাৎ তাଙ୍କ ନିଦ ଭାଙ୍ଗିଗଲା ସେ ବିଚଳିତ ହେଇ ପଡିଲେ ଇତସ୍ତତ ହେଇ ପଡିଲେ ଡାକିଲେ ପୁରା ଲକ୍ଷ୍ମଣ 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 ସେ ଭାବୁଥିଲେ ମୁଁ ରାବଣ କରିବି ଏ ପ୍ରକାର ଭାଷା ବିଚଳିତ ଚଗଲା ପୁଅ କୃଷ୍ଣର ଅଭିନୟ ରୋଲକୁ ଦେଖି ବିଚଳିତ ହେଇଗଲେ ମା ଯଶୋଦା କହିଲେ ମାନେ ମୋ ପୁଅକୁ ଜାଣି ଲାଗିଲା କି ଲକ୍ଷ୍ମଣ କୋଉ ଯୁଗର କଥା ଅନ୍ତର୍ଯାମୀ ଭଗବାନ ସତ୍ୟ ନାରାୟଣ ପ୍ରତି ଯୁଗର ଅବତାର ହେଇଛନ୍ତି ତ୍ରେତୟା ଯୁଗରେ ଥିଲେ ରାମଚନ୍ଦ୍ର ଅବତାର ହେଲେ ତାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ସେ ତ୍ରେତୟା ଯୁଗର କଥାଟା ତାଙ୍କ କାନରେ ବାଜିଲା ସେ ଭାବିଲେ କହିଲେ ପୁନରୁଦ୍ଧାର ହେଲା ଏହା ରିଭୁ ହେଲା ଆରେ ଏ ଯୁଗରେ ଆସିଲା ପରେ ବି ମୋ ଭାଇଟାକୁ ନବ ସେଇ ରାବଣ ମୁଁ ଛାଡ଼ିବି କାହିଁ ମୋ ଲକ୍ଷ୍ମଣ ଭାବୁଥାଏ କହି ବିଚଳିତ ହେଇ ପଡିଲେ ଆରେ ଛୋଟ ପହଳା ଛୁଆ ମାନେ ଏମିତି ବିଚଳିତ ହେଇଗଲେ ମା ମାନେ ଗୋଟେ ଡେଉଲି ଆଣିକି ଗଦ ଆଣିକି ବାନ୍ଧି ଦିଅନ୍ତି ଜାଣି ଢଳେଇ ଦିଅନ୍ତି ତେଣୁ ଯଶୋଦା କହିଲେ କାଲି ରାତି ପାଇଲେ ମୋ ପୁଅକୁ ନେଇ ଗୁଣିଆ ଡାକିକି ଆଗେ ଢଳେଇ ବିଚଳିତ ଏହାପରି ବିଚଳିତ ଭଗବାନ ତାଳ ଗୋପାଳ ଠାକୁର କୃଷ୍ଣ ଆଜି ଏ ସତ୍ୟନାରାୟଣଙ୍କର ସ୍ୱର୍ଗାରୋହଣ ପାଲା ଉତ୍ସବରେ ବିଦ୍ୟମାନ କରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ସତ୍ୟନାରାୟଣ ଯୋଉ ପିଲାର ଫଳପାଲା ହଉଛି ତାର ଭାଇ ବାପା ମା ମଉସା ମାଉସୀ ମାମୁଁ ମାଇଁ ଅଡୋଶୀ ପଡୋଶୀ ଗ୍ରାମବାସୀ ବୃଦ୍ଧ ମାନଙ୍କର ପାଲା ଦର୍ଶକ ଦର୍ଶିକା ମାନଙ୍କର ବନ୍ଧୁବର୍ଗ ମାନଙ୍କର ସତ୍ୟନାରାୟଣ ସର୍ବଶ୍ରୀ କାଳେ ମଙ୍ଗଳ କାମନା କରି ସର୍ବରିଷ୍ଟ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ রাধে কৃষ্ণ হরে ভজরে ভজরে মন রাধে কৃষ্ণ হরে ভজরে Radhe Krishna
নদী না বন্ধু নব জলধার সতাই ভঞ্জন বানা করুণা সাগর আদি অনাদি কারণ নিগুণ সগুণ আত্মার মথনা গণ ব্রহ্মাণী কর ঈশ্বর মতন্ত্র স্বয়ং ব্রহ্ম জ্ঞান তুই ଆଉ ଇଚ୍ଛାମୟ ସର୍ବଶକ୍ତି ଅନ୍ତର ତମହି ଆଉ ଭକ୍ତର ହି ଡାକୁ ଅତି ପୁଷ୍ଟା ସପୋଷରେ ଇଏ ଭଲ ଗାଇଛି ରାମ ବନ୍ଧୁଙ୍କ ବଳରେ ଇଏ ମୁହେ ମୋର ପିତା ମାତା ମୁଁ ତୁମର ପୁଅ ଆଉ ଏହି ସନ୍ତୋଷ କରିବି ତୁମକୁ କୁହ ଇଏ ଭକ୍ତର ହି ଡାକୁ ଅତି ନାମ ଧରିଛି ଆଣି ରାବଣକୁ ବଧିବାରୁ ରାମ ରାମ ମତି ପାବନ ନାନା ଉଡ଼େ କେତେ ଉଡ଼େ ଭାସି ଗଲି ଭାବ ଜଳେ ବାରେ ପର ପାରେ ସତ୍ୟନାରାୟଣ ପାଲା ବନ୍ଧୁ ଅଭିଧାନ ଯାହା ପୁଣି ସତ୍ୟ ବୀର ହୋଇଲେ ଜନମ ଦରବାରେ ତାହା କରିବା ରାୟନ କେଉଁ ପରିବାରାୟଣ ହୁଅନ୍ତି ଜନମ ଆଉ ନ୍ୟାୟ ଦରବାରେ କବି କରୁଅଛି ମାନେ ଦେବ ହୁଳ ହୁଏ ହୁଳ ହୋଇ କହି କରେ ହରିବୋଲ ଶିବ ହରିବୋଲ ହୁଳ ହୋଇ ମନ କାଳି ହେବ ଆମେ ଗାଁ ପାଲା ବାଲା ଦୂରକୁ ନ ଗଲେ ମଧ୍ୟ ଗାଁରେ ପାଲା ବୋଲିବାକୁ ଆଉଛନ୍ତି। ସାରେ ଆପଣ ଗୋଟେ କାମ କରୁନାହାନ୍ତି କଣ? ସେମାନେ ପୁରୀରୁ ଆସିଥିଲେ, କେନ୍ଦ୍ରାପଡ଼ାରୁ ଆସିଥିଲେ, ବାଲେଶ୍ୱର ଗୋବିନ୍ଦରେ ଗାଇଲେ, ପୁରୀ ଗୋବିନ୍ଦରେ ଗାଇଲେ, ଆପଣ ଶାରଣିଆ ବ୍ରାହ୍ମଣୀକଳ ମଙ୍ଗଳପୁର ଏମିତି ଲଗେଇକିରି ଗୋବିନ୍ଦରେ ଗାଉନାହାନ୍ତି। ଏତିକି ତ ଗାଏ ତ ଗାଁ
ଶୁଣ ସୁରେନ୍ଦ୍ର ବାବୁ କାଲି ସମ୍ମିଳନୀରେ ଆମକୁ କେତେ ଖଣ୍ଡ ବହି ଦିଆଯାଇଛି କୃଷ୍ଣ ଗୋପ ଗୋପଲୀଳା ଭକ୍ତି ଗୋପଲୀଳା ତାକୁ ଲେଖିଛନ୍ତି ଆମ ଶ୍ରୀମନ୍ଦିର ଜଣେ ମଦନ ମୋହନ ଦାସ କାଲି ବହି ଆଣିକି ବାଣ୍ଟୁଥିଲେ ଆମକୁ ନା କଥା କହିବା ଉଦ୍ଦେଶ୍ୟ ହଉଛି ଆମ ଅଞ୍ଚଳରେ ଥିବା ଏହିପରି ଯୋଉ କବିମାନେ ଅଛନ୍ତି ଇଏ କୋଉ ବହି ଲେଖିଛନ୍ତି ଆମେ ଗାଁକୁ ହବର ଆଜି ଏ ଗାଁର ଜଣେ ପୁଅ ଗୋଟେ ପାଲା ବହି ଲେଖିଛନ୍ତି ଆମ ଶାଳିନିଆର ଜଣେ ପୁଅ ଜଣେ ଶିକ୍ଷିତ ସିଏ ଜଣେ ପାଲା କାବ୍ୟଟେ ଲେଖିଛନ୍ତି ସିଏ ହେଲେ କାବ୍ୟକାର ସେଇ ଆମ ଗାଁ ପୁଅ କାବ୍ୟକାରଙ୍କର ଇଏ ପାଲା ବହିଟାକୁ ଆଜି ଆମେ ପକେଇବା ତମେ ଜାଣିବ ଶାଳନିଆର କଳା ଉତ୍କର୍ଷ କବିତା କାବ୍ୟକାର କବି କବି ସବୁ କେତେ କଥା ବହୁତ ପାଲା ବାଲା ଆଇଲେ ପାଲା ବୋଲିଲେ ପାଲା ଶେଷରେ ଲୋକେ କହିଲେ ନା ପାଲା କିଛି ବୁଝି ହଉନି ଭଲ ଅଳୁଆଟା କୁଶବାବୁ କଣ କହିଲେ କି ପାଲା ବାଲା ଯଦି ହଉଛି ଯାତ୍ରା ବାଲା ଇନ୍ଦ୍ର ମହଲ ଡାକି ଦଉଛି ବହି ତେଣୁ ସେଇପରି ପାଲା ବାଲା ଗୋଟେ ବହି କହି ଦଉନାହାନ୍ତି ପଳେଇବ ଆମେ କିନ୍ତୁ ସେ କଥା କରିବା ଗାଁ ପୁଅ ଗାଁ ରୋଗ କୋଉଠି ଲୁଚେଇବା ତେଣୁ ଏ ଗାଁର ପୁଅ ଯୋଉ ବହିଟା ଲେଖିଲେ ତାକୁ ନାଁ ଦେଲା ଯିଏ ପୁଅ ପୋଛି ଦେଲା ମା ସିନ୍ଦୁର ନାଁଟା ଟିକେ କ୍ରିଟିକାଲ ପୁଅ ପୋଛି ଦେଲା ମା ସିନ୍ଦୁର ତମେ ଜମା ଏ ବହି କୋଉଠି କୋଉ ଗାଳ ସାଗର ବୋଲି ସଂକ୍ଷିପ୍ତରେ କହିବା ଗୋଟିଏ ଘଣ୍ଟା ଭିତରେ ସଂଗଠିତ ଭାବ ସତ୍ୟନାରାୟଣ ଠାକୁର ରାଖିବେ ତାଙ୍କ କଥା କୁହାଯାଉଛି ଦିନକର କଥା ଦେବର୍ଷି ନାରଦ ସ୍ୱର୍ଗପୁରରୁ ପ୍ରତ୍ୟାଗମନ କଲେ ପହଞ୍ଚି ଗଲେ ଯମପ୍ରସ୍ଥରେ ରାଜା ଯମ ସିଂହାସନ ଉପରେ ଉପବେଶନ କରିଛନ୍ତି ଉଠି ପଡି ଅର୍ଦ୍ଧନମିତ ହୋଇ ଦଣ୍ଡବତ କଲେ ଦେବର୍ଷି ନାରଦଙ୍କୁ ଦେବର୍ଷି ଯମରାଜଙ୍କ ପ୍ରଣିପାତକୁ ଦେଖି ଦେବର୍ଷି କହିଲେ ବାପା ଯମ ଗୋଟେ କଥା ତତେ ପଚାରିବି ସତ କହିବ ପ୍ରାଣୀର ଭଲ ମନ୍ଦ ବାଣୀ ତା ମୁହଁରୁ ଜଣାଯାଏ ଲୋକ ପାଞ୍ଚ ପଦ କଥା କହିଲେ ସେ ଦୁଃଖରେ ଅଛି କି ସୁଖରେ ଅଛି ଆପେ ଜାଣିବା ହେ ବାପା ଜୁହାରଟା କଲୁ ହେଲେ ତ ମନର କାହିଁ ସୁଖ ନାହିଁ ରେ କଣ ହେଇଛି ପୁଅ ତୋର ଖୋଲା ଖୋଲି ମତେ କହ ହେ ରାଜା ଯମ ଯମ କଲେ ଦେବର୍ଷି ନାରଦ ଆପଣଙ୍କୁ କୋଉ କଥା ଅଜଣା ଜନନୀୟ ବିଶାପେ ଦିନକର କଥା ଆମ ସମସ୍ତ ପୁଅ ମାନଙ୍କୁ ମା ସମାନ କରି ଖାଦ୍ୟ ବଣ୍ଟନ କରିବାକୁ ଦେଲେ ଯମ ଶନିଶ୍ୱର ତପତି ପ୍ରମୁଖ ସବୁ ପିଲାମାନେ ବସିକି ଆମେ ଖାଇଲୁ ସେତେବେଳେ ମାକୁ ଆଉ ଥରେ ଖାଇବାକୁ ମୁଁ ମାଗିଲି କହିଲି ମା ମୋ ନାଁ ଯେହେତୁ ତୁ କୃତାନ୍ତ ଯମ ମୋ ପେଟ ଟିକେ ବଡ ଆଉ ମତେ ମୁଠେ ଖାଇବାକୁ ଦେ ମା କହିଲା ନା ଯାହା ଥିଲା 5 ଛୁଆକୁ ବାଣ୍ଟି କରିଦେଲି ସେଇଟା ମୋ ମାର ଧର୍ମ ଆଉ ତତେ ଖାଇବାକୁ ମୁଁ ଦେଇପାରିବି ନାହିଁ ଆଜିକାଲିକା ପିଲା ପରି ଯମ ରାଗିଗଲା ମୁଁ ବଡ ପେଟୁଆ ମତେ ଖାଇବାକୁ ଅଧିକ ଦବୁ ନୁ ଦେଖିବୁ ମୁଁ କଣ କରିପାରେ ଯମ ରାଗିଗଲା କହିଲା ମା କହିଲା ନା ତତେ ଖାଇବାକୁ ଦିଆଯିବନି ये जम उठी माँ को गोटे गोईठा माँ को गोटे पदा हाथ कर माँ चाहिला ए पुओ जम छड़ी क्रोधारे बसबू तो है क्रोधारे बसबू तो है तू बता गोटे पदा हाथ कलु गोईठा माइलु मु माँ तो अभिशाप देवी ना माँ ठीक है मिठा जैसे मुझे नहीं मटन हैं हम शौक दे दो जिसका वो कट्टा कर ना तथा जानवा दरकार माँ माँ किपरि जिनिस आगक बहुत कहवा हेले मार ये अषाढ़ मासर बरसा फर फर की बही जाउछि कहबे मार पुअर घर छिया आइ जाई नाही पाचेरी कोणरे कोळा छुआटा सोइछि असराय बरसा पड़ी गला दौड़ी गला माँ घर कइठी खाली करी कोळ कुठे आनला पुओ को
କାନି ପଣ ତ ଘୋଳି ଦେଲା। ଏ ପୁଅ ଏତିକି ମାତ୍ର ଋଣ ତ ଜୀବନରେ ତୁ ସୁଝି ପାରିବୁ ନାହୁଁ। ଆଉ ତତେ ମୁଁ କଣ ବୁଝେଇବି, କଣ ଖାଇବାକୁ ଦେଇଛି, କଣ ପିନ୍ଧିବାକୁ ଦେଇଛି, ସେ କଥା କଣ କହିବି। କିନ୍ତୁ କ୍ଷଣିକ ଧାରେ ବସିବୁ ତ ତୁ ମତେ ଆଜି ପଦାଘାତ କରୁଛୁ, ମୁଁ ତତେ ଅଭିଶାପ ଦେବି। ସେଇ ପାଦର ଗଳିତ କୁଷ୍ଠ ବ୍ୟାଧି ସୃଷ୍ଟି ହେଇ ଯାଉ ରେ। ମା ମାନେ ଜମର ରାଗ କୁଆଡେ ଥଣ୍ଡା ହେଇଗଲା, କଚାଡି ହେଇ ଗୋଡ ତଳେ ପଡିଲା। ମା ମା ଦୟାକରି ମା ମତେ କ୍ଷମା କର, ମା ମୁଁ ଅପରାଧୀ, ମୁଁ ନ ଜାଣି ବହୁତ ଦୋଷ କରିଛି ମା। ତେଣୁ ପାଦରେ ପଡିଲା ପରେ ମା ବସୁମତୀ ଧରିତ୍ରୀ ମା ସେ ସରଳା ହୃଦୟା ତରଳି ଗଲା। କହିଲା ଦେଖ ପୁଅ ତତେ ଅଭିଶାପ ଦଉଛି, ଯୋଉ ପାଦରେ ଗଳିତ କୁଷ୍ଠ ବ୍ୟାଧି ହେଇଯିବ ନିଦାନ ସଂକ୍ରନ୍ଦନ ତ୍ରିମୂର୍ତ୍ତି ଦର୍ଶନ। ସଂକ୍ରନ୍ଦନ ବୋଇଲେ ଇନ୍ଦ୍ର, ତ୍ରିମୂର୍ତ୍ତି ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏ ପୁଅ ଯୋଉ ଦିନ ଏ 4 ଜଣଙ୍କୁ ଗୋଟାଇ ଜାଗାରେ ଦେଖିବୁ ତ ପାଦରୁ ଗଳିତ କୁଷ୍ଠ ବ୍ୟାଧି ମୁକ୍ତି ହୋଇଯିବ ରେ। ଦେବର୍ଷି ନାରଦ ଏ କଥାକୁ ଶୁଣୁଛନ୍ତି, ରାଜା ଯମ କହୁଛନ୍ତି ଆଜ୍ଞା ଏହି ପ୍ରେମ ମାର ଅଭିଶାପକୁ ମଣ୍ଡନ କରିବ ପାଦରେ ଗଳିତ କୁଷ୍ଠ ବ୍ୟାଧି। ଆଉ ଦେହରେ ରୋଗ ହେଲା ପରେ କଣ ମନରେ ଆପଣ ସୁଖ ଖୋଜୁଛନ୍ତି? ଦୟାକରି ମତେ ମୁକ୍ତି କରିବା ପାଇଁ ବାଟ କହି ଦିଅନ୍ତୁ। ଦେବର୍ଷି କହିଲେ ରହ, ଏଥିପାଇଁ ସମୟର ଆବଶ୍ୟକତା ଜରୁରୀ। ଅପେକ୍ଷା କର, ମୁଁ ତତେ ନିଶ୍ଚିତ ରୂପରେ ଉଦ୍ଧାର କରିବି। ଏହା କହି ଦେବର୍ଷି ନାରଦ ଯମପ୍ରସ୍ଥର 3 ପାବଛ ତଳକୁ ଓହ୍ଲେଇ ଗଲେ। ସେ ତଳକୁ ଦେଖାଗଲା ଗୋଟେ 3 ପାବଛ ତଳେ ଅନ୍ଧକାର ଭିତରୁ କହିଲେ ନମସ୍କାର ତାପରେ ଦେବ ଚାହିଁଦେଲେ କହିଲେ କିଏ ରେ? ଆରେ ଯମପ୍ରସ୍ଥର 3 ପାବଛ ତଳେ 84 ନର୍କ ଭିତରେ ଅନ୍ଧକାର ଭିତରେ ମତେ କିଏ ପୁଣି ପାଛ ଜ୍ଞାପନ କରୁଛି? ତୁମେ ତୁମର ପରିଚୟ ଦାନ କର। ଅନ୍ଧକାର ଭିତରୁ ଭାସି ଆସିଲା ଶବ୍ଦ, କହିଲେ ହେ ଦେବର୍ଷି ମୁଁ ହେଉଛି ରାଜା ପଣ୍ଡୁ। ପଣ୍ଡୁ ରାଜା ପଣ୍ଡୁ ଆପଣ କାହିଁକି ଏତେ ବ୍ୟସ୍ତ ଭିତରେ 84 ନର୍କ ଭୋଗୁଛନ୍ତି? ହଉ ପଣ୍ଡୁ କହିଲେ ହେ ମହାରାଜ, ହେ ଦେବର୍ଷି ନାରଦ ମୋ ପୁଅ ମାନେ ମତେ ପିତୃ ଶ୍ରାଦ୍ଧ ଦେଇନାହାନ୍ତି, ତେଣୁ ଏ ପୁତ ନର୍କରେ ପଡି ମୁଁ ଘାଟି ଚକଟି ହେଉଛି। ଆପଣ ତ ଦେବର୍ଷି ସବୁଆଡିକି ଯାଉଛନ୍ତି, ସବୁଆଡେ ଆପଣ ଭ୍ରମଣ କରୁଛନ୍ତି। ଯଦି ମୋ ପିଲାମାନଙ୍କୁ ଦେଖି ଟିକେ କହନ୍ତେ ସେମାନେ ପିତୃ ଶ୍ରାଦ୍ଧ କର୍ମ କରନ୍ତେ, ତାହେଲେ ମୁଁ ଏ ପୁତ ନର୍କରୁ ଉଦ୍ଧାର ହୋଇଯାଆନ୍ତି। ଠିକ ଅଛି, ଆପଣ ଟିକେ ଅପେକ୍ଷା କରନ୍ତୁ ରାଜା, ଏଥିପାଇଁ ସମୟର ଆବଶ୍ୟକତାରେ ମୁଁ ତୁମକୁ ନିଶ୍ଚୟ